ବନ୍ଧୁମାନେ ଆପଣମାନେ ଏବେ ଦେଖୁଥିବେ କି ଗାଁ ଗାଁରେ ସବୁ ପୋଲଟ୍ରି ଫାର୍ମ ହେଇଛି। ତ ଯେଉଁ ହିସାବରେ ଆମର ଚିକେନ୍ ଡିମାଣ୍ଡ ବଢ଼ୁଛି ସେଇ ହିସାବରେ ଆଜ୍ଞା ପୋଲଟ୍ରି ଫାର୍ମ ସବୁ ଖୋଲୁଛି। କିନ୍ତୁ ଆଜ୍ଞା ଆପଣ ଲକ୍ଷ୍ୟ କରିଛନ୍ତି କି ଆମର ଯେଉଁ ପୋଲଟ୍ରି ଫାର୍ମ ଯେଉଁ କୁକୁଡ଼ାମାନେ ବ୍ରଏଲର କୁକୁଡ଼ାମାନେ ଯେଉଁ ଦାନା ଖାଆନ୍ତି ଆଜ୍ଞା, ସେ ଯେଉଁ ଦାନା ତିଆରି କରିବାର ବିଜନେସ୍ ଆପଣ କରିବେ ତାହେଲେ ଆପଣ ଭଲ ପ୍ରଫିଟେବୁଲ୍ ହେଇପାରିବେ। ସରକାର ମଧ୍ୟ ଦାନା ତିଆରି କରିବାକୁ ବିଜନେସ୍ ସେଟଅପ୍ କଲେ ଆପଣଙ୍କୁ 50% ଆଜ୍ଞା ସବସିଡ଼ି ଦେଉଛନ୍ତି। ତ କ'ଣ କେମିତି ଅଛି ଆମେ ଜାଣିବା। ଏପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ନିଶ୍ଚିତ ଭାବରେ ମୋ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ବନ୍ଧୁମାନେ ଆଜିର ଆମର ଏଇ ଭିଡ଼ିଓରେ ଆମେ ଜାଣିବା କି ଆପଣମାନେ ସରକାରଙ୍କ ଠାରୁ କେମିତି ସବସିଡ଼ି ପାଇପାରିବେ ଏବଂ ମେସିନ୍ କେଉଁଠୁ ଆଣିବେ, କ'ଣ କ'ଣ ଷ୍ଟେପ୍ ରହିଛି, କ'ଣ ଡକ୍ୟୁମେଣ୍ଟ ଦରକାର, କ'ଣ ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି, ସବୁ ଏ ବିଷୟରେ ଆମେ ଜାଣିବା। ତ ଭିଡ଼ିଓକୁ ନିଶ୍ଚିତ ଭାବରେ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସମସ୍ତେ ଆଜ୍ଞା କରିପାରିବେ, ଦେଖିପାରୁଥିବେ ଆପଣ ଯେମିତିକି ଏସ୍ସି ଏସ୍ଟି ଜେନେରାଲ ତାପରେ ମହିଳା ଏବଂ ସମସ୍ତେ କରିପାରିବେ। ସବସିଡ଼ି ଏମାଉଣ୍ଟ ରହିଛି ଆଜ୍ଞା 1,12,000 ଟଙ୍କା ଏବଂ ଫାର୍ମର ସେୟାର କରିବେ 1,68,000 ଟଙ୍କା। ତ ଆପଣମାନେ ଏଇ ସିଷ୍ଟମ ଦେଖିପାରୁଥିବେ ରହିଛି କେଉଁଭଳି ଭାବରେ। ତ ୱିଲିଂ ଫାର୍ମର ଏଣ୍ଟରପ୍ରେନର ୱିଲ୍ ଏଲିଜିବଲ୍ ଟୁ ଆଭେଲ୍ ସପୋର୍ଟ ଅଣ୍ଡର ଦ ସ୍କିମ୍ କିଏ କିଏ ହେଇପାରିବେ। ତ ପ୍ରଥମେ ଆମେ ଦେଖିନେବା କି କେତେ ଟଙ୍କା ଆମର ଖର୍ଚ୍ଚ ହେଉଛି। ମେଟେରିଆଲ କଷ୍ଟ ପ୍ରଥମେ ଆପଣ ଦେଖିଦିଅନ୍ତୁ, ବିଲ୍ଡିଂ କରିବେ, ତା ସହିତ ଷ୍ଟୋର କମ୍ ଗୋଡାଉନ୍ କରିବେ, ମେସିନ୍ କିଣିବେ, ତାପରେ ଷ୍ଟିଚିଂ ମେସିନ୍ ଆଣିବେ, ତାପରେ ଓଜନ କଣ୍ଟା ଆଣିବେ, ଏସବୁ ଜିନିଷ ଆପଣମାନେ ସବୁ ଆଣିବେ, ତାପରେ ଇଲେକ୍ଟ୍ରିକ୍ ଫିଟିଂ ପାୱାର କନେକ୍ସନ୍ ଦେବେ। ଟୋଟାଲ ଆପଣଙ୍କର ଖର୍ଚ୍ଚ କ୍ୟାପିଟାଲ କଷ୍ଟ ମାନେ ମୂଳ ପୁଞ୍ଜି ଆପଣଙ୍କର ହେଇଯିବ 2,35,000 ଟଙ୍କା। ତାପରେ ୱାର୍କିଂ କ୍ୟାପିଟାଲ ଆପଣଙ୍କର ପରଚେସ୍ କରିବେ ଇନଗ୍ରିଡ଼ିଏଣ୍ଟସ ଫର ଗୋଟେ ସପ୍ତାହ ପାଇଁ ଆପଣ ଆଣିବେ 45,000 ଟଙ୍କା। ତାପରେ ଆପଣଙ୍କ ଟୋଟାଲ ରେକରିଂ ଏକ୍ସପେଣ୍ଡିଚର ମାନେ ଆପଣଙ୍କ ଡେ ଟୁ ଡେ ବିଜନେସ୍ରେ ଯେଉଁ ଖର୍ଚ୍ଚ ହୁଏ ସେ ହେଉଛି ଆମର ରେକରିଂ ଏକ୍ସପେଣ୍ଡିଚର, ସେଥିରେ ଆପଣ 45,000 ଟଙ୍କା ଖର୍ଚ୍ଚ କରିବେ। ଆପଣଙ୍କର ଟୋଟାଲ କଷ୍ଟ 2,80,000 ଟଙ୍କା ଆଜ୍ଞା ଆପଣଙ୍କର ଟୋଟାଲ ଖର୍ଚ୍ଚ ହେବ। ସରକାର ଆପଣଙ୍କୁ ଏଥିରେ ସବସିଡ଼ି ଆଜ୍ଞା ଦେବେ 1,12,000 ଟଙ୍କା। ସବସିଡ଼ି ଆମାଉଣ୍ଟ କ'ଣ କେମିତି ପାଇବେ ତା ମଧ୍ୟ ମୁଁ ଆପଣଙ୍କୁ କହିଦେଉଛି କି ଆପଣ ଦେଖନ୍ତୁ କି ସବସିଡ଼ି ଆମାଉଣ୍ଟ ଫାର୍ଷ୍ଟ ଇନଷ୍ଟଲମେଣ୍ଟରେ ଆପଣ ପାଇବେ 40%। ଫାର୍ଷ୍ଟ ଇନଷ୍ଟଲମେଣ୍ଟ ପାଇବେ ଆପଣମାନେ ବିଲ୍ଡିଂ ତିଆରି କରିସାରିଲା ପରେ ସବସିଡ଼ି ଆମାଉଣ୍ଟର 40%, ଏବଂ ସେକେଣ୍ଡ ଇନଷ୍ଟଲମେଣ୍ଟ ପାଇବେ 60%, ଯାହାକି ଆଫ୍ଟର ଇନଷ୍ଟଲେସନ୍ ଅଫ୍ ପ୍ଲାଣ୍ଟ ଆଣ୍ଡ ମେସିନାରୀ ଇନ୍ ଦ ପୋଲଟ୍ରି ଫିଡ୍ ମିଲ୍ ୟୁନିଟ୍। ପୋଲଟ୍ରି ଫିଡ୍ ୟୁନିଟ୍ର ଯେଉଁ ଅବଶିଷ୍ଟ ରହିଲା ତା କରିସାରିଲା ପରେ ଆପଣ ଆଉ ସବସିଡ଼ି ଆମାଉଣ୍ଟ ପାଇଯିବେ ଆପଣ 67,200 ଟଙ୍କା। ଏ ରହିଲା ଆପଣଙ୍କର ସବସିଡ଼ି ଆମାଉଣ୍ଟ ଏତିକି ଟଙ୍କା ପାଇବେ। ତ ବନ୍ଧୁମାନେ ଏହା ନିଶ୍ଚିତ ଭାବରେ ଆପଣମାନେ କରନ୍ତୁ, କାହିଁକିନା ଏହାର ଡିମାଣ୍ଡ ବହୁତ ରହିଛି। ଆପଣମାନେ ତ ଦେଖୁଥିବେ ଗାଁ ଗହଳିରେ ସବୁ କ'ଣ ଚାଲିଛି, ଆମର ପୋଲଟ୍ରି ଫାର୍ମ ନୂଆ ନୂଆ ଖୋଲି ଚାଲିଛି, କିନ୍ତୁ ଦାନା ଯେଉଁ ଆମର ଫିଡ଼୍ ତିଆରି କରିବାକୁ କେହି ବି ନାହାନ୍ତି, ବହୁତ କମ୍ ରେୟାର। ଆପଣ ଷ୍ଟାର୍ଟ କରନ୍ତୁ, ଭଲ ପ୍ରଫିଟେବୁଲ୍ ହେଇପାରିବେ। ତାପରେ ଡକ୍ୟୁମେଣ୍ଟ ଏଥିରେ କ'ଣ କ'ଣ ରହିଛି ଆମେ ଦେଖିବା। ଯେମିତିକି ଆପଣଙ୍କର ଆଧାର କାର୍ଡ଼ ରହିବ, ତା ସହିତ ବ୍ୟାଙ୍କ ଆକାଉଣ୍ଟ ରହିବ, ଲ୍ୟାଣ୍ଡ ଡକ୍ୟୁମେଣ୍ଟ ରହିବ, ଯଦି ଆପଣଙ୍କ ନାଁରେ ଲ୍ୟାଣ୍ଡ ନାହିଁ ତାହେଲେ ଆପଣମାନେ ଲିଜ୍ ନେଇପାରିବେ। ତାପରେ 60% ପ୍ରୋଜେକ୍ଟ କଷ୍ଟ ଟୁ ବି ସେଲ୍ଫ ଫାଇନାନ୍ସ ଅର୍ ବ୍ୟାଙ୍କ ଲୋନ୍, ଆପଣ 60% ପ୍ରୋଜେକ୍ଟ ମାନେ ନିଜେ କରିପାରିବେ, ସେଲ୍ଫ ଫାଇନାନ୍ସ ବା ବ୍ୟାଙ୍କ ଲୋନ୍ ଦ୍ୱାରା 60% ପ୍ରୋଜେକ୍ଟ କଷ୍ଟ କରିପାରିବେ। ଯଦି ବ୍ୟାଙ୍କ ଲୋନ୍ କନ୍ସେଣ୍ଟ ଲେଟର୍ ଫ୍ରମ୍ ବ୍ୟାଙ୍କ, ଯଦି ବ୍ୟାଙ୍କ ଲୋନ୍ ଦରକାର ତାହେଲେ ବ୍ୟାଙ୍କ କନ୍ସେଣ୍ଟ ଫର୍ମ ଆପଣଙ୍କୁ ଦେବାକୁ ପଡ଼ିବ। ପ୍ରୋସିଜର୍ କ'ଣ ରହିବ, ସବସିଡ଼ି ଦେବାକୁ ହେଲେ ତା'ର ସରକାର ମଧ୍ୟ କିଛି ଗାଇଡ଼ଲାଇନ୍ ଅଛି, ତା ହିସାବରେ ଯିବାକୁ ପଡ଼ିବ। ତ ତା'ର କ'ଣ ପ୍ରୋସିଜର୍ ରହିଛି ତା ମଧ୍ୟ ମୁଁ ଆପଣଙ୍କୁ କହିଦେଉଛି। ତ ପ୍ରଥମେ ଆପଣ ଆପ୍ଲିକେସନ୍ ପକେଇବେ ଗୋ ସୋଗୋମରେ, ତାପରେ ଆଜ୍ ଫର୍ ରେକମେଣ୍ଡେସନ୍ ବ୍ଲକ୍ ଲେବୁଲ୍ ଇନ୍ସପେକ୍ସନ୍ ଟିମ୍ BLIT BBO ଚେକ୍ସ ଡକ୍ୟୁମେଣ୍ଟ ଅପଲୋଡ୍ ଫଟୋ ସବମିଟ୍ ଭେରିଫିକେସନ୍ ରିପୋର୍ଟ ଟୁ ଦ CDVO। ଆପ୍ରୁଭ୍ ଆପ୍ଲିକେସନ୍ ତ DLCA ଇସ୍ୟୁ ଗୋ ଆହେ ଆପଣ ସବମିସନ୍ କରିସାରିବେ, ତ ସେ ଭେରିଫାଇ କରିସାରିଲା ପରେ ଆପଣଙ୍କୁ ଆପ୍ରୁଭ୍ କରିବେ। ଆପ୍ରୁଭ୍ କରିସାରିଲା ପରେ ଆପଣଙ୍କର କନଫର୍ମ ହିସାବରେ ଗୋ ଆହେଡ଼ ଆପଣଙ୍କର ଗୋଟେ ଲେଟର୍ ବାହାରିବ, ତ ସେଥିରେ ଆପଣ ଟ୍ରାକ୍ କରିପାରିବେ କି ଆପଣଙ୍କର କେଉଁଠି କେତେ ପର୍ଯ୍ୟନ୍ତ ପହଞ୍ଚି। ତାପରେ ଆପଣଙ୍କର ଆପଣ ଷ୍ଟାର୍ଟ କରିବେ ଆପଣଙ୍କର ଯେଉଁ ଘର କରିବା କଥା ବିଲ୍ଡିଂ କରିବେ। ବିଲ୍ଡିଂ କରିସାରିଲା ପରେ ସିଏ ଆଉ ଥରେ ଯିବେ ଚେକ୍ କରିବେ ଫଟୋ ଫଟୋ ଉଠିସାରିଲା ପରେ, ତାର ଆଉ ପାଇବେ ଆପଣ ଯେଉଁ ରହିଛି ସବସିଡ଼ି ଆମାଉଣ୍ଟର 40% ପାଇବେ। ତାପରେ ମେସିନ୍ ଫେସିନ୍ ସେଟଅପ୍ କରି ସାରିଲା ପରେ 60%, ସେଇଥିପାଇଁ କରିପାରୁନାହାନ୍ତି ବନ୍ଧୁମାନେ। ଯଦି ଆପଣଙ୍କର ଯଦି କରିବାକୁ ଚାହୁଁଛନ୍ତି, ଯଦି ଆପଣଙ୍କର କିଛି ବି ହେଲ୍ପ ଦରକାର ତାହେଲେ ମୁଁ ନମ୍ବର ଦେଇଦେଉଛି, ଆପଣମାନେ କଣ୍ଟାକ୍ଟ କରିପାରିବେ ଅଧିକ ଇନଫର୍ମେସନ୍ ପାଇଁ, କ'ଣ କେମିତି କଲେ ଆପଣ ସୁବିଧାରେ କରିପାରିବେ ତା ମଧ୍ୟ ମୁଁ ଆପଣଙ୍କୁ କହିଦେବି। ତ
ଗୋଟେ ଗ୍ରୁପ ଲିଙ୍କରେ ତା ଦେଇଦେଇଛି ମୁଁ ତଳେ, ଆପଣ ନିଶ୍ଚିତ ଭାବରେ ଚେକ୍ କରି କଲ୍ କରିପାରିବେ ଏବଂ ନମ୍ବର ବି ଡିସପ୍ଲେରେ ଦେଖାଯାଉଥିବ, କଲ୍ କରିପାରିବେ। ତ ଡିଟେଲ୍ ଆପଣଙ୍କ ପାଖରେ ରହିଯିବ। ହଁ ବନ୍ଧୁମାନେ, ଆଉ ଗୋଟେ କଥା କହି ରଖୁଛି କି ଯଦି ଆପଣମାନେ ଏପିଓ କରିବାକୁ ଚାହୁଁଛନ୍ତି, ଫାର୍ମ ପ୍ରଡ୍ୟୁସର୍ ଅର୍ଗାନାଇଜେସନ୍, ତ ଜାଣିଥିବେ ଆପଣମାନେ ସବୁ ଏପିଓ ଯେଉଁ କରୁଛନ୍ତି, ତ ଯଦି ସେୟା କରିବାକୁ ଚାହୁଁଛନ୍ତି ତାହେଲେ ଆମର uTaxClub.com ସହିତ ଆପଣମାନେ ଜଡ଼ିତ ହୋଇପାରିବେ। ତାଙ୍କର ବି ନମ୍ବର ମୁଁ ଦେଇଦେଉଛି, ଆପଣମାନେ କଣ୍ଟାକ୍ଟ କରିପାରିବେ ଏବଂ ତାଙ୍କର ଲିଙ୍କ ମଧ୍ୟ ମୁଁ ଡେସ୍କ୍ରିପ୍ସନ୍ରେ ଦେଇଦେଉଛି। ବନ୍ଧୁମାନେ ଆପଣଙ୍କର ଯଦି କିଛି ଡାଉଟ୍ ରହିଛି ତାହେଲେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ, ମୁଁ ତାର ନିଶ୍ଚିତ ଭାବରେ କ୍ଲିୟର କରିଦେବି ଏବଂ ନମ୍ବର ଅଛି, କଣ୍ଟାକ୍ଟ କରିପାରିବେ। ଧନ୍ୟବାଦ, ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ।